ଷଣ୍ଢ ବୋଝେଇ ଟ୍ରକକୁ ଅଟକାଇଲେ ଦେବସେନା ହିନ୍ଦୁ ସଂଗଠନ। ପୁରୀ ଜିଲ୍ଲା କାକଟପୁର ସମେଶ୍ୱର ମନ୍ଦିର ଆଗରେ ଏକ ଷଣ୍ଢ ବୋଝେଇ ଟ୍ରକକୁ ଦେବସେନା ହିନ୍ଦୁ ସଂଗଠନ ଅଟକ ରଖିଥିଲେ। କାକଟପୁର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଟ୍ରକର କାଗଜପତ୍ର ଯାଞ୍ଚ କରିବା ସହିତ ଟ୍ରକକୁ ଜବତ କରିଛନ୍ତି। ଷଣ୍ଢମାନଙ୍କୁ ଟ୍ରକରେ କୁଆଡ଼େ ନେଉଥିଲେ ଓ କେଉଁଠୁ ଆଣିଲେ ତାର ତଦନ୍ତ ପୋଲିସ ଚଳାଇଛି। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ।